ମର୍ଣ୍ଣିଂ। ଆଜି ସଣ୍ଡେ, ମୁଁ ବି ଜଷ୍ଟ ଉଠିଲି। ସକାଳୁ 7:30 ହେଲାଣି ଆଜିକି। ଆଉ ଆମର ବୁଲାବୁଲିର ପ୍ଲାନିଂ ଥିଲା ଆଜି ବାରିପଦା ଯିବାର। ଆଉ ବାରିପଦାରେ କ'ଣ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖେଇବା। ଟିକେ ବାଲେଶ୍ୱରରେ କାମ ଅଛି। ବାଲେଶ୍ୱରରେ କାମ ସାରିକି ଆମେ ବାରିପଦା ଯିବୁ। ଆମେ ଏଠି ତିନି ଜଣ ଅଛୁ, ଆଉ ଦୁଇ ଜଣ ଭାଇ ଆସିବେ। ଆସିଲେ ପାଞ୍ଚ ଜଣ ହେଇକି ଯିବା। ବାରିପଦାରେ କ'ଣ ଭଲ ଜାଗା, ତାପରେ ସେଠି ଲଞ୍ଚ କରିବୁ। ସେଠି ବହୁତ ଫେମସ୍ ମଟନ୍, ଆମେ ବହୁତ ସାରା ବ୍ଲଗ୍ରେ ବି ଦେଖିଛୁ, ବହୁତ ଫେମସ୍ ସେଠି ମଟନ୍ ପାଇଁ। ତ ସେଠି ଆମେ ଲଞ୍ଚ କରିବୁ ଆଉ ଭଲ ଜାଗା ବି ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବା। ଏବେ ତ ଆମେ ଜଷ୍ଟ ଉଠିଲୁ, ଦେନ୍ ବାହାରିବୁ। ଆଗକୁ ଆଗକୁ କ'ଣ ହେବ, ଆପଣମାନଙ୍କୁ ଦେଖେଇବି। ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖା ହେବା। A few moments later. Guys, ଏବେ ସମସ୍ତେ ବାହାରି ସାରିଲୁଣି। ଆମେ ଏଠି ତିନି ଜଣ ଅଛୁ। ତଳେ ଗାଡ଼ି ଅଛି, ତଳେ ଦୁଇ ଜଣ। ଏବେ ଯିବା। ଟାଇମ୍ ଏବେ 9ଟା ହେଲାଣି। ଏବେ ବାହାରିବା, ବାଲେଶ୍ୱର ଟିକେ କାମ ଅଛି। କାମ ସାରିକି ଆଗକୁ ବଢ଼ିବା ଆଉ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଫାଇନାଲି ଆମେ ଏବେ ବାହାରିଲୁ ଗୋପାଳପୁରରୁ। ପେଟ୍ରୋଲ HP petrol ପମ୍ପରୁ। Just ବାହାରିଲୁ ଏବେ। ଇଏ ଆମର ବାପୁନ ଭାଇ, ଏପଟେ ସପନ ଏ ଭାଇ, ଏପଟେ ଅଛନ୍ତି ପ୍ରମୋଦ ଭାଇ। ଦେଖିବା କ'ଣ ହଉଛି ଆଗକୁ। ଆଉ ଏବେ ତ ଷ୍ଟାର୍ଟ ହେଲା। ବର୍ଷା ପ୍ରବଳ, ଏବେ ଟିକେ କମିଛି। ଭିତରେ କରିଦଉଛି ଆଉ। ବର୍ଷା ଟିକେ କମିଛି। ଚାଲୁ, ଦେଖିବା କ'ଣ ହଉଛି ଆଗକୁ। ଆଉ ତ ଯେମିତିକି ପପୁ କହୁଥିଲା, ଆମର ବାଲେଶ୍ୱରରେ କିଛି କାମ ଅଛି। ତ ଆମେ ଅଲମୋଷ୍ଟ ବାଲେଶ୍ୱର ପାଖାପାଖି ପହଞ୍ଚି ଗଲୁଣି। ବାକି ତା ଆଗରୁ ଭୋକ ବହୁତ କଲାଣି ଭାଇ, ଆମକୁ ବ୍ରେକଫାଷ୍ଟ ବି କରିବାର ଅଛି। ତ ଆମେ ଏଠି ପାଖ ମାର୍କେଟରେ ଗୋଟେ ବ୍ରେକଫାଷ୍ଟ କରିଦେବା ନା କ'ଣ ଭାଇ? ଭାଇ କହୁଛନ୍ତି ଗୋଟେ ପାଖରେ ଗୋଟେ ଭଲ ମାର୍କେଟ ଅଛି, ଭଲ ଦୋକାନ ଗୋଟେ ଅଛି ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟଟା ଆମେ କରିଦେବା, ଦେନ୍ ଦେଖିବା ଆଉ କ'ଣ ହେଉଛି। ପପୁ, ନା କ'ଣ ଭୋକ ହେଲାଣି ନା ନାଇଁ? ସବୁ ଖିଆଯିବ, ଇଡଲି, ବରା। କ'ଣ ପ୍ରମୋଦ ବାବୁ, ଭୋକ ହେଲାଣି ନା ନାଇଁ? ଆଉ ସେଇଟା କହୁନ, ନ କହିଲେ କେମିତି ହବ? ହଉ। ଯେମିତିକି ଆମେ କହିଥିଲୁ, ବହୁତ ଭୋକ ହେଲାଣି ଆଉ ଆମେ ବ୍ରେକଫାଷ୍ଟ କରିକି ଯିବୁ। ତ ଆମେ ଏବେ ଆସିକି ପହଞ୍ଚୁ ବଳିଆ ଭାଇଙ୍କ ଫାଷ୍ଟଫୁଡ଼ ଦୋକାନରେ। ଏଠି ଶୁଣିଛୁ ବହୁତ ବଢ଼ିଆ, ବଳିଆ ଭାଇ ବହୁତ ବଢ଼ିଆ ଫାଷ୍ଟଫୁଡ଼ କରନ୍ତି ଏଠି। ତ ସବୁ ପିଲା ଆମର ରେଡ଼ି ଅଛନ୍ତି ଖାଇବା ପାଇଁ। ଭାଇ, ବ୍ରେକଫାଷ୍ଟ ସରିଲା। ଖାଇବା ପରେ ଟିକେ ମିଠା ଖାଇଲେ ହଜମ ହବ। ଆଉ ସଣ୍ଡେ ଯେହେତୁ ନୋ ଡାଇଟ୍, କିଛି ନାହିଁ। ଖାଅ, ପିଅ, ଏନ୍ଜୟ କର। ଆଉ ବର୍ଷା ପାଗରେ ଥମ୍ସଅପ୍ର ମଜା କିଛି ଅଲଗା ନା କ'ଣ ଭାଇ? ଏବେ ଅଲମୋଷ୍ଟ ସବୁ ଆମ ସରିଯାଇଛି। ବାକି ଏବେ ଡାଇରେକ୍ଟ ଆମେ ବାରିପଦା ଅଭିମୁଖେ ବାହାରିବା। ବର୍ଷା ବି ଜୋର ହେଲାଣି, ଆଉ କେଉଁଠି ରହିବାର ଚାନ୍ସ ମିଳିବନି ଆମକୁ, ଯେହେତୁ ବର୍ଷା ଜୋର ହେଉଛି। ଏବେ ଡାଇରେକ୍ଟ କୋଉଠିକି ଯିବା? ଏବେ ଆଉ କିଛି ଦେଖା ହଉନି, ପ୍ରବଳ ଭୋକ ହେଲା, ଖାଇଦେଇଛୁ, ନିଦ ଆଇଲାଣି। ତାହେଲେ ତମେ ଶୋଇପଡ଼, ଆମେ ଚାଲୁ ଭାଇ, ଆରମ୍ଭ କରିବା। ଡାଇରେକ୍ଟ କୋଉଠି ଯିବା? ବାରିପଦା, ଉଦଳା ଦେଇକି ବାରିପଦା ଯିବା ତ? ଉଦଳା, ତାପରେ ବାରିପଦା। ଆଚ୍ଛା, ହଉ, ଠିକ୍ ଅଛି, ଚାଲ। କୋଉଠି ଦେଖିବା ଆଉ ଭଲ ଜାଗା। ଭଲ ଜାଗା ଯିବା। ଡାକିବ, ମୁଁ ଶୋଇଲି। ଠିକ୍ ଅଛି, ଗୁଡ୍ ନାଇଟ୍। ଫାଇନାଲି ବହୁତ ଟାଇମ୍ ବସିଲା ପରେ ଏବେ ଆସିକି ଆମେ ପହଞ୍ଚିଲୁ। ଅଲମୋଷ୍ଟ ଦେବକୁଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ପହଞ୍ଚିଲି କି ରେ? ଡାକିବ। ଜାଣିପାରୁନ କି? ଶୋଇପଡୁଛ ନା କ'ଣ ତମେ? ଶୋଇପଡୁଛି, ହଁ, ଡାକିବ। ତମେ ତାକୁ କିଛି କୁହନ୍ତୁ। ପାଖାପାଖି ତ ପହଞ୍ଚିଗଲାଣି, ରାସ୍ତା ବହୁତ ଭଲ ଅଛି। ଛେଳି ବି ପ୍ରବଳ। ଛେଳି ଗୋରୁ ପ୍ରବଳ। ଆସନ୍ତୁ ଦେଖିବା, ଆମେ ଡାଇରେକ୍ଟ ଦେବକୁଣ୍ଡରେ ଆପଣଙ୍କୁ ଦେଖିବା ଭିଉ କେମିତି ଅଛି, କ'ଣ ଅଛି। ଏଇଟା କୋଉ ବାଟ ଭାଇ? ଏଇଟା ବନ୍ଦ ଅଛି କ'ଣ? 5 କିଲୋମିଟର ଲେଖା ହେଇଛି। ଛତା ଗୋଟେ ଆଣିବାର ଥିଲା ରେ। ଫାଇନାଲି ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ବାରିପଦାରେ। ତ ଆମେ ଶୁଣିଛୁ ବାରିପଦାରେ ବହୁତ ଫେମସ ହୋଟେଲ ଗୋଟେ ଅଛି ପାଖରେ, ହଁ, ମଟନ, ଯୋଉଟା କି ଗରମା ଗରମ ହୋଟେଲ। ଫେମସ। ଫେମସ ହୋଟେଲ ଶୁଣିଛୁ ମୁଢି ମାଂସରେ। ତ ଯିବା ସେଠିକି, ଯିବା ଯାଇକି ସେଠି ଲଞ୍ଚଟା କରିବା। ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ରିଭ୍ୟୁ ଆମେ ଦଉଛୁ, ଖାଇସାରିଲା ପରେ ଜଣା ପଡ଼ିବ ଆଉ। A few moments later. ପହଞ୍ଚି ଯାଇଛୁ ହୋଟେଲ ଗରମା ଗରମ ବାରିପଦା। ଯେହେତୁ ଟିକେ ପାର୍କିଂର ପ୍ରୋବ୍ଲେମ୍ ଅଛି, ତ ଆମକୁ ଟିକେ 100 ମିଟର ପାଖାପାଖି, 50 ମିଟର ଦୂରରେ ଗାଡ଼ି ପାର୍କ କରିକି ଆସିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଗରମା ଗରମ ଆଡ଼ିକି ଯାଉଛୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗରମା ଗରମ ହୋଟେଲରେ। ଆଉ ଏଇଟା ମଟନ୍ ପାଇଁ ବହୁତ ଫେମସ୍। ଦେଖିବା, ଭିତରକୁ ଯିବା, କ'ଣ କେମିତି ଖାଇବା। ସବୁ ବ୍ଲଗରେ ତ ଦେଖିଛୁ, ବହୁତ ବଢ଼ିଆ। ବଢ଼ିଆ ବୋଲି ବଟ୍ ଏଇଟା ଦେଖିବା, ଖାଇବା ଆଉ ରିଭ୍ୟୁ ଦେବା କେମିତି କ'ଣ ହେଇଛି। ଏଇଟା ହେଲା ପୁରା ମେନ୍ ରୋଡ଼ରେ ଆପଣଙ୍କୁ ମିଳିବ ଗରମା ଗରମ ହୋଟେଲ। ଦେଖିବା, ଯିବା ଭିତରକୁ, କ'ଣ ହେଉଛି ଦେଖିବା। ଦେଖିବା କ'ଣ କେମିତି ଅଛି, ତାପରେ ଅର୍ଡ଼ର ଦେବା। ଆଉ ତା ସାଙ୍ଗରେ ମୁଢ଼ିଟା ଆପଣଙ୍କୁ ସେ ଦେବ। ମୁଢ଼ିଟା ଅଲଗା, ଆପଣ ଖାଇଲା ପରେ ବି ମୁଢ଼ିଟା ମଗେଇଦେବେ, ସେ ମସଲା ଗୋଳେଇକି ଇଏ କରି ପିଆଜ କଟା ପକେଇକି ଦେବ। ତାହେଲେ ଦେଶୀ କୁକୁଡ଼ା। ପ୍ରପୋଜାଲ ନେଇକି ଭାତ ଅଳ୍ପ ଅଳ୍ପ ନିଅନ୍ତୁ, ତାପରେ ମୁଢ଼ିଟା ମଗେଇବେ, ମୁଢ଼ି ସେ ଦେବ। ହେଲା, ସେଟା ଖାଇସାରିଲା ପରେ ବି ବିଲ୍ କରିଦେବ। ଯଦି ମଟନ୍ ମିଲ୍ କରିବେ, ମଟନ୍ ମିଲ୍ 5ଟା କରିଦିଅନ୍ତୁ। ସମସ୍ତେ ମଟନ୍ ଖାଇବେ, ଚିକେନ୍ ବି ଖାଇବେ। ବିଲ୍ ଏବେ 1000 ରୁପିଜ୍ ହେଇଛି। ଆଉ ଏବେ ମୁଁ ବୁଝିକି ଆସିଲି, ତାଙ୍କର ସ୍ପେଶାଲ୍ ହେଉଛି ଦେଶୀ କୁକୁଡ଼ା ଆଉ ବେଶୀ ସ୍ପେଶାଲ୍ ହେଉଛି ମଟନ୍ କଷା। ତ ଏବେ ଆମେ ମଟନ୍ ମିଲ୍ ତିନିଟା ଆଉ ଦେଶୀ କୁକୁଡ଼ା ମିଲ୍ ମଗେଇଛୁ ଦୁଇଟା, ଖାଇବୁ। ତାପରେ ଲାଷ୍ଟରେ ଦେଖିବା, ଯଦି ଆଉ କ'ଣ ଦରକାର ହେବ ମୁଢ଼ିଟା ଲାଷ୍ଟରେ ଖାଇବୁ। ଏବେ ରାଇସ୍ ସହିତ ମଟନ୍, ରାଇସ୍ ସହିତ ଚିକେନ୍ ମିଲ୍ ମଗେଇଛୁ, ଖାଇକି କହିବା କେମିତି ଲାଗୁଛି। ପୁରା ଦେଶୀ ଖାସି। ଦେଶୀ କୁକୁଡ଼ା। ମଟନ୍ର ରେଟ୍ ଅଛି 200 ଟଙ୍କା ଆଉ ଚିକେନ୍ର ରେଟ୍ ବି 200 ଟଙ୍କା ଅଛି। ସବୁରେ ଏକ୍ସଟ୍ରା ଗୋଟେ ସାଲାଡ଼ ରହୁଛି, ୱିଥ୍ ପିଆଜ ଗୋଟେ, ଲେମ୍ବୁ ଗୋଟେ ରହୁଛି, ବହୁତ ସୁନ୍ଦର ଅଛି। ଗ୍ରେଭି ଟିକେ ରହୁଛି। ବାକି ଏବେ ଆସନ୍ତୁ ଖାଇବା, ଖାଇକି ଟେଷ୍ଟଟା କହିବା। ଦେଖିବା, ସାଇଡ଼୍ରେ ଟେଷ୍ଟ କରିବା। ଖାଇ ପାଖରେ ଆସି ପହଞ୍ଚି ଯାଇଛି ମୁଢ଼ି, ଯେଉଁଟାକି ଆମେ ଯେଉଁ ଲକ୍ଷ୍ୟରେ ଆସିଥିଲୁ, ମୁଢ଼ି ମଟନ୍ ଲକ୍ଷ୍ୟରେ। ତ ଏବେ ଆସିକି ଆମ ପାଖରେ ମୁଢ଼ି ମଟନ୍ ପହଞ୍ଚି ଯାଇଛି। ଆଉ ଦେଖିବା, ଟେଷ୍ଟ କରୁଛନ୍ତି ଭାଇ ଆମର, ଟେଷ୍ଟ କରୁଛନ୍ତି, ତାଙ୍କୁ ପଚାରିବା କେମିତି ହେଇଛି ମୁଢ଼ି ମଟନ୍ର ଟେଷ୍ଟ। ଭାଇ, ମୁଢ଼ି ମଟନ୍ର ଟେଷ୍ଟ କେମିତି ହେଇଛି? ଭଲ, ଠିକଠାକ ଅଛି, ଠିକଠାକ ଅଛି। ଖାଉଛୁ ତ ଆଉ। ଫାଇନାଲି ଆମେ ଗରମା ଗରମରୁ ବାହାରକୁ ଆସିଲୁ ଆଉ ସମସ୍ତେ ଖାଇଲେ, ସବୁ କିଛି ଟେଷ୍ଟ କଲୁ ଆମେ, ଯାହା ଯାହା ବିରିୟାନୀ ଟେଷ୍ଟ କଲୁ। ଟୋଟାଲ ଭଲ ଲାଗିଲା। ମୁଢ଼ି ଟେଷ୍ଟ କଲୁ। ହଁ, ରିଭ୍ୟୁ ଦେବା ଆମେ ଗାଡ଼ି ଭିତରେ, ରିଭ୍ୟୁ ଦେବା। ବର୍ଷା ବି ଜୋର ହେଲାଣି, ତ ଆମେ ଗାଡ଼ି ଭିତରେ ରିଭ୍ୟୁ ଦେଇଦେବା ଆପଣଙ୍କୁ କେମିତି କ'ଣ ଲାଗିଲା। ଲୋକ ତ ପ୍ରବଳ ଭିଡ଼, ଲୋକ ତା ଭିତରେ ତ ଭିଡ଼ିଓ ବି ଭଲସେ ବନେଇ ହେଲାନି ଯେହେତୁ ପ୍ରବଳ ଭିଡ଼। ତ ସବୁ କିଛି ଆମେ ମଗେଇଥିଲୁ ଟେଷ୍ଟ ପାଇଁ, ସବୁ କିଛି ମଗେଇଥିଲୁ, ଖାଇଲୁ ବି। ଭାଇ, ଶୁଣିଥିଲୁ ସେତିକି ନୁହଁ ଟେଷ୍ଟ, ଆଭରେଜ ବି ଟେଷ୍ଟ ନୁହଁ, ଭଲ ଟେଷ୍ଟ ନୁହଁ। ଫାଷ୍ଟ କଥା ତ ମୋ ପାଇଁ କ୍ଲିନ୍ ଅଛି ଆଉ। ଫାଷ୍ଟ କଥା ତ ମୋ ପାଇଁ ଜିନିଷଟା ହେଲା, ଯିଏ ଖାଉନଥିବ, ରିଚ୍ ଖାଉନଥିବ, ତ ବହୁତ ରାଗ ହେଇଥିଲା ଜିନିଷଟା। ସେଟା ମେ ବି ଆଜି ପାଇଁ ହେଇଥିବ, ସବୁଦିନ ପାଇଁ ହେଉନଥିବ, ଆଜି ପାଇଁ ହେଇଥିବ, ସେଟା ଅଲଗା କଥା। କିନ୍ତୁ ଟେଷ୍ଟ ହିସାବରେ ସେମିତି ନୁହଁ, ଯେମିତି ଶୁଣିଥିଲୁ ସେମିତି ନୁହଁ, ନା କ'ଣ? ଖରାପ ଏତେ ବାଟରୁ ହେଇଥିଲେ ପଡ଼ି ଆସିକି ଖାଇବା ପାଇଁ। ମାନେ ଏମିତି ରୋଷେଇରେ ଖରାପ ହେଇଥିଲେ ମଟନ୍ ହେଇଯାଇଥାନ୍ତା। କିନ୍ତୁ ସବୁ ଗୁଡ଼ା ଯେତିକି ଆମେ ଦେଶୀ ଚିକେନ୍ ହଉ କି ମଟନ୍ ହଉ, ଦୁଇଟା ଯାକ ଖରାପ ଥିଲା ଆଉ ଭଲ ଲାଗିଲାନି। ମଟନର ରେଟ୍ ଥିଲା 200 ଟଙ୍କା, ଜେନୁଇନ୍ ଥିଲା। ମଟନ ଚାରି ପିସ୍ ଥିଲା ଆଉ ରାଇସ୍ ଥିଲା, ରାଇତା ଟିକେ ଥିଲା। ତ ତାର ରେଟ୍ ଥିଲା 200 ଟଙ୍କା ଆଉ ଚିକେନର ସେମ୍ ଦେଶୀ ଚିକେନର ରେଟ୍ ବି ସେଇ 200 ଟଙ୍କା ଥିଲା। ହାଫ୍ ଭଲ ଥିଲା। ରେଟ୍ ଠିକ୍ ଠାକ୍ ଥିଲା କିନ୍ତୁ ମଟନର ବି ଏମିତି ପିସ୍ ବି ବହୁତ ରେୟାର ପିସ୍। ମାନେ ଗୋଟିଏ ପିସ୍ ଥିଲା ଆଉ ପୁରା ଚର୍ବି ଗୁଡା ଦେଇଥିଲେ। ହଁ, ଜିନିଷଟା ହେଲା ଯଦି ଭିଡ଼ିଓ ଦେଖିକି ଦୂରରୁ ଆସୁଛନ୍ତି, ଯଦି ଆପଣମାନେ ଦୂରରୁ ଆସୁଛନ୍ତି ତ ଏଇ ସବୁ ଜିନିଷକୁ ନେଇକି ମାନେ ମନ ଭାଙ୍ଗିଯାଏ, ନୁହଁ କି? ସେଇ ରେଟ୍ର ହେଇନଥିଲା, ମାନେ ଟେଷ୍ଟ ସେଇ ରେଟ୍ର ହେଇନଥିଲା। ତ ବାସ୍ ଏତିକି ଆମେ କହିବୁ ଆଉ। ଆଭରେଜ ଟେଷ୍ଟ ହେଇଥିଲେ ବି ଏଭରେଜ। ଚଳିଥାନ୍ତା। ହଁ, ଏଭରେଜ ବି ହେଇଥିଲେ ଚଳିଥାନ୍ତା, ବାକି ସେମିତି ସେଇ ଲେଭେଲର ନଥିଲା। ବାକି ଆଉ କ'ଣ କହିବୁ? ଆଜି ପାଇଁ ଆମେ ଯାହା ଖାଇଲୁ, ଆମେ ଆମ ରିଭ୍ୟୁ ଦେଲୁ ବାକି। A few moments later. Actually ଆମେ ଫାଷ୍ଟ ଆସିଥିଲୁ, କୋଉଠି ଯାଇଥିଲୁ? ଦେବକୁଣ୍ଡ ଯାଇଥିଲୁ। ଦେବକୁଣ୍ଡ ଯାଇଥିଲୁ କିନ୍ତୁ 5 କିଲୋମିଟର ପୂର୍ବରୁ ଗେଟ୍ ପଡ଼ିଛି ତ କହିଲେ ନଭେମ୍ବର ପୂର୍ବରୁ ସେଟା ଖୋଲା ହବ ନାହିଁ, ଯେହେତୁ ବର୍ଷା ପ୍ରବଳ ହଉଛି, ପାଣି ବି ବଢିଯାଇଛି, ସେଥିପାଇଁ ନଭେମ୍ବର ପୂର୍ବରୁ ଖୋଲା ହବ ନାହିଁ। ତିନି ଚାରିଟା ଡ୍ୟାମ୍। ହଁ, ତ ସେଠୁ ଆମେ ବୋର ହେଇକି ଆସିକି ପହଞ୍ଚିଲୁ। ସବୁ ବନ୍ଦ ବା ଦେବକୁଣ୍ଡ ବନ୍ଦ, ଭୀମକୁଣ୍ଡ ବନ୍ଦ, ଆଉ କ'ଣ ବନ୍ଦ, ଆଉ ସେପଟେ ଯାହା ବି ଡ୍ୟାମ୍ ଅଛି ସବୁ ବନ୍ଦ। ହଁ, ସବୁ ବନ୍ଦ। ରାମକୁଣ୍ଡ। ତ ସବୁ ବନ୍ଦ। ତ ସେପଟୁ ବୁଲି ବୁଲି ଆସି, ବୋର ହେଇ ବୁଲି ବୁଲି ଆସି ପହଞ୍ଚିଥିଲୁ ଆମେ ଏଠି ଗରମା ଗରମ ହୋଟେଲ ଗରମା ଗରମରେ। ସେଠିର ରିଭ୍ୟୁ ତ ଆମେ ଆପଣଙ୍କୁ ଦେଇ ସାରିଥିଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚୁ ବାଲଡିହା ଡ୍ୟାମ୍ରେ। ଦେଖିବା ଏଠି ରିଭ୍ୟୁ କେମିତି କ'ଣ ଅଛି। ପୁଣି ବନ୍ଦ ହେଇଯିବ, ପାଣି କମିଗଲା। ଯାଇକି ଦେଖିବା। ଆଗକୁ ଫୁଲ ହୁଏ। ବାଲଡିହା ଡ୍ୟାମ୍ ଦେଖିବାକୁ। ଆଉ ସବୁ ତ ବନ୍ଦ ଥିଲା ଆଜି। ଆଜି ଯାଉଛୁ ଆଉ ଦେଖୁଛୁ, ଆଉ ଚାଲିକି ଆସିଛୁ, ଆଉ ଗାଡ଼ି ଆସିପାରିବନି ଏଠି, ବନ୍ଦ କରିଦେଇଛନ୍ତି, ଚାଲିକି ଯିବାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର। ମୁଭି ଦେଖିବା ପାଇଁ। ଦିନ ସାରା ଘୁରି ଘୁରି ଏବେ ଟିକେ କଣ କଷ୍ଟ କଷ୍ଟ ଅଛ ନା? ପୁରା ଫ୍ରେଶ। ପୁରା ଫ୍ରେଶ ଅଛ ନା? ତ ଫ୍ରେଶ ଅଛେ, ଏବେ ଟିକେ ଆମେ ମୁଭି ଦେଖିବାକୁ ଯିବା। ଯିବା ନା ନାଇଁ? ମୁଭିର ନାଁ ହଉଛି କ'ଣ? ଟିକେଟ କଟା ହେଇଗଲାଣି। ଟିକେଟ କାଟି ସାରିଲଣି ତାହେଲେ? ଏଠି। ଆରେ, ଏଣିକି ରହିଲ, ଆରେ ୟାର। ସେ ଯାଆନ୍ତୁ ଘୁରି ଆସିବା। ହଁ, ତ ଆମେ ଯିବା ବର୍ତ୍ତମାନ କଣ ମୁଭି? ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର। ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି ବ୍ରହ୍ମାସ୍ତ୍ର ଦେଖିବା ଲାଗି। ତ ଦେଖିବା, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବାଲେଶ୍ୱରର ମୁଭି ଏକ୍ସ। ମୁଁ ଆପଣଙ୍କୁ ଦେଖାଉଛି ମୁଭି ଏକ୍ସ କେମିତି ବାଲେଶ୍ୱରର। ବହୁତ। ଆମେ ଆସି ପହଞ୍ଚି ଯାଇଛୁ ମୁଭି ଏକ୍ସରେ। ହଉ। ଫାଇନାଲି ଆଜି ଦିନଟି ଏମିତି କଟିଲା ଆଉ ମୁଭି ବି ବହୁତ ଭଲ ଲାଗିଲା। ରାତି 9ଟା ହେଇଗଲା। ରାତି 9ଟା ହେଇଗଲା। ତ ଫାଇନାଲି ପୁରା ଏକ ନମ୍ବର ବ୍ରହ୍ମାସ୍ତ୍ର movie ଆସିକି। ଦିନ ସାରାର ଥକାବଟ ଏଇ ଗୋଟେ ମୁଭିରେ ଆମେ ପୁରା ବଢିଆ ବଢିଆ ମୁଭି, ଆସିକି ଦେଖନ୍ତୁ। ଆମ ଟାୟାର୍ଡନେସ୍ ସବୁ ଗୁଡ଼ା ବି ପଳେଇଗଲା। ଆସନ୍ତୁ, ବ୍ରହ୍ମାସ୍ତ୍ର ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ବାକି ଆଜିର ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାର୍ଷ୍ଟ ବ୍ଲଗ୍ ତ ଆପଣ ଦେଖିଥିଲେ, ସେକେଣ୍ଡ ବ୍ଲଗ୍ ଆଉ ପେସେନ୍ସରେ ନାହିଁ। ହଁ। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ବ୍ଲଗ। ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।